ଢେଙ୍କାନାଳର ବଜରଙ୍ଗ କ୍ଲବ ଦ୍ୱାରା ଗଣେଶ ବଜ ଟାଉନ ହଲ୍ଠାରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗ ଦେଇଥିଲେ। ଆପୋଲୋ ହସ୍ପିଟାଲର ଭେଷଜ, ଅସ୍ଥିଶଲ୍ୟ, କର୍କଟ, ମଧୁମେହ, ମଧୁମେହ, ହୃଦରୋଗ, ଶିଶୁରୋଗ ତଥା ସ୍ନାୟୁ ରୋଗ ବିଶେଷଜ୍ଞମାନେ ଉପସ୍ଥିତ ରହି ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଢେଙ୍କାନାଳର ବିଭିନ୍ନ ଅଞ୍ଚଳର ଜନସାଧାରଣ ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିର ସକାଳ 10 ଘଣ୍ଟିକାରୁ ଆରମ୍ଭ ହୋଇ ଅପରାହ୍ନ 5 ଘଣ୍ଟିକା ପର୍ଯ୍ୟନ୍ତ ଚାଲିଥିଲା। ପୂର୍ବରୁ ବଜରଙ୍ଗ କ୍ଲବ ଅନେକ ଗୁଡ଼ିଏ ଜନମଙ୍ଗଳ କାର୍ଯ୍ୟ କରିଆସୁଛି। ଏହି ଜନମଙ୍ଗଳ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।